ମୁଁ ଜଣେ ସମିତି ସଭ୍ୟ ହିସାବରେ କହୁଛି ଯେ ମୁଁ ଆପଣଙ୍କ ପ୍ରୋଜେକ୍ଟକୁ କାହିଁକି ପାସ୍ କରିବି? ଆପଣଙ୍କର ନିୟମ, ଗ୍ରାମ ସଭା କରିବେ, ଗ୍ରାମ ସଭାରେ ଆମକୁ ଇଣ୍ଟିମେସନ୍ ଦେବେ ଏବଂ ଇଣ୍ଟିମେସନ୍ ଦେଇସାରିବା ପରେ ଆମକୁ ପ୍ରୋଜେକ୍ଟ ଦେବାର ଅଧିକାର ସୃଷ୍ଟି କରିବେ। ମୁଁ ସେଥିରୁ ନିବୃତ୍ତ ଅଛି। ନା ବନ୍ତ ପଞ୍ଚାୟତରେ ଗ୍ରାମ ସଭା ହେବାରେ ମୋତେ କୌଣସି ଚିଠି ହେଇଛି, ନା କେତେ ଅର୍ଥ ଆସିଛି ମୁଁ ଜାଣିଛି, ନା କ'ଣ ପ୍ରୋଜେକ୍ଟ ଦିଆଯାଇଛି ମୁଁ ଜାଣିଛି। ତେଣୁ ଏ ଯେଉଁ ଆଜି ଏ ପାସ୍ ହବ, ଏଇ ଦୃଷ୍ଟିକୋଣରୁ ପାସ୍ ହବ ଯେ ଯୋଉ କଥା ବିଧାୟକ ମହୋଦୟ ପ୍ରଶ୍ନ ଉଠେଇଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଯାହା ପ୍ରୋଜେକ୍ଟ ଆସିବ, ଦୁଇ ଜଣ ଯାକେ ଯେହେତୁ ପ୍ରତିନିଧି ଅଛନ୍ତି, ଦୁଇ ଜଣଙ୍କର କାଉଣ୍ଟର ସିଗ୍ନେଚର ରହିବ। ତା ପରବର୍ତ୍ତୀ ଅବସ୍ଥାରେ ଯିଏ ତାଙ୍କର ଖୁସିରେ ଯାହା ପ୍ରୋଜେକ୍ଟ ଦିଅନ୍ତୁ, ସେଥିରେ କୌଣସି ଦ୍ୱିଧା ନାହିଁ। ଏବଂ ପିଓ ଦୁଇ ଜଣକୁ ଇଣ୍ଟିମେସନ କରିବେ। ଯେହେତୁ ପଞ୍ଚାୟତର ପିଓ ଏ କଥା ଇଣ୍ଟିମେସନ କରିନାହାନ୍ତି, ପଞ୍ଚାୟତର ପିଓ ଦୁଇ ଜଣକୁ ଇଣ୍ଟିମେସନ କରିବେ ଏବଂ ଦୁଇ ଜଣଙ୍କର ସିଗ୍ନେଚରରେ ଯୋଉ ପ୍ରୋଜେକ୍ଟ ଆସିବ, ତାକୁ ପାସ୍ କରାଯିବ। ମୁଁ ଏ କଥାକୁ ପ୍ରସ୍ତାବ ଆଣୁଛି। ଯଦି ମୋ କଥାରେ ଆପଣମାନେ ସହମତି ଥିବେ, ତାହେଲେ ସମସ୍ତେ ଏ କଥାକୁ ଗ୍ରହଣ କରିବେ। ଏଇ ଯୋଉ କଥା ହେଇଥିଲା, ସେ ଯୋଉ ଇଏ ଗତକାଲି ଭଣ୍ଡାରୀ ପୋଖରୀ ସେଭଳିଆ ସିଚୁଏସନ୍ ହେଇଥିଲା। ତିନିଟା ପଞ୍ଚାୟତରେ ଆପଣ ପିଓଙ୍କୁ, ସରପଞ୍ଚକୁ, ପିଓଙ୍କୁ, ସରପଞ୍ଚକୁ ଆଉ ପିଏସ୍ ବସେଇକି ଯୋଉ ଆସିଛି ଲିଷ୍ଟ ଅନୁସାରେ କରିକି ତାକୁ ପଞ୍ଚାୟତରେ ବସିକି ପାସ୍ କରାଇବେ। ଯୋଉ ଯୋଉ ପଞ୍ଚାୟତରେ ଏଇ ଏକ୍ଜାକ୍ଟ କଥା କାଲି ତିନିଟି ପଞ୍ଚାୟତରେ ଭଣ୍ଡାରୀ ପୋଖରୀ ହେଇଥିଲା, ସେମ୍ ଜିନିଷ ଯୋଉଟା ଆମର ପରମେଶ୍ୱର ବାବୁ କହୁଛନ୍ତି, ସେଇ ସେଇ ହିସାବରେ ଆପଣଙ୍କୁ ଡାକିକି ବସେଇକି ସେଟାକୁ କରାଇବେ।